ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆଇଆର୍ସିଟିସିରେ। ଆଇଆର୍ସିଟିସି 1 ଅକ୍ଟୋବରରୁ ଆଧାର ୟୁଜର ଭେରିଫାଏ ଆକାଉଣ୍ଟ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଦେବାକୁ ଯାଉଛି। ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସାଙ୍ଗମାନେ, ଦୂର ସ୍ଥାନକୁ ଯାତ୍ରା ପାଇଁ ପ୍ରତ୍ୟେକ ଭାରତୀୟ ଓଡ଼ିଶାବାସୀ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଏବେ ଟ୍ରେନ୍ ଟିକେଟ୍ ବୁକିଂରେ 1 ଅକ୍ଟୋବର 2025 ଠାରୁ ଭାରତୀୟ ରେଳବାଇ ଏକ ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିବ। ଆମେମାନେ ସମସ୍ତେ ଯେଉଁମାନେ ଅନଲାଇନ୍ ଟିକେଟ୍ ବୁକିଂ କରୁଛେ, ଆଇଆର୍ସିଟିସିର ୱେବସାଇଟ୍ କିମ୍ବା ତାର ମୋବାଇଲ ଆପ୍ଲିକେସନରେ ଟିକେଟ୍ ବୁକିଂ କରୁଛେ, ସେଥିରେ ଆମର ଆଇଆର୍ସିଟିସିର ଗୋଟେ ଆଇଡି ଆଉ ପାସୱାର୍ଡ ଦେବାକୁ ପଡ଼ୁଥିଲା। ଏବେ ଆଇଆର୍ସିଟିସିର ରେଜିଷ୍ଟ୍ରେସନ ଆଇଡିରେ ଆପଣଙ୍କର ଆଧାର ଭେରିଫାଏ ହୋଇଥିଲେ ଆପଣ ରିଜର୍ଭେସନ ଟିକେଟ୍ ବୁକିଂ ଷ୍ଟାର୍ଟିଂର ପ୍ରଥମ 15 ମିନିଟ୍ରେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଏବେ ଜାଣିବା 1 ଅକ୍ଟୋବରରୁ କ'ଣ କ'ଣ ଚେଞ୍ଜ ହେଉଛି। ପ୍ରଥମ ପଏଣ୍ଟ ଆସୁଛି, ଅନଲାଇନ୍ ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟ୍ରେ କେବଳ ଆଧାର ଭେରିଫାଏ ୟୁଜର ଆକାଉଣ୍ଟରୁ ଟିକେଟ୍ ବୁକିଂ ହୋଇପାରିବ। ଏହି ନିୟମ ପିଆର୍ଏସ୍ କାଉଣ୍ଟରରେ କୌଣସି ବୁକିଂ ପାଇଁ ଚେଞ୍ଜ କରାଯାଉ ନାହିଁ। ଆପଣ ଯଦି କାଉଣ୍ଟରରେ ବୁକିଂ କରୁଛନ୍ତି, ସେଠାରେ କିଛି ଚେଞ୍ଜ ହୋଇନାହିଁ। କାଉଣ୍ଟରରେ ପୂର୍ବରୁ ଯେଉଁ ଭଳିଆ ଚାଲିଥିଲା ସେଇଭଳିଆ ଚାଲିଛି। ଆପଣ ଯିବେ, ଫର୍ମ ଭରିବେ, ଟିକେଟ୍ ବୁକ୍ କରିପାରିବେ। 2025 ମସିହା ଷ୍ଟାର୍ଟିଂରୁ ସରକାର ଏଜେଣ୍ଟମାନଙ୍କୁ ବୁକିଂ ସିଷ୍ଟମରୁ ବାରଣ କରିଥିଲେ ଫାଷ୍ଟ 10 ମିନିଟ୍ ପାଇଁ। ଏବେ ବି ସେଇ ବାରଣ ନିୟମ ଲାଗୁ ଅଛି। ପ୍ରଥମ 10 ମିନିଟ୍ କୌଣସି ବି ଏଜେଣ୍ଟ ଟିକେଟ୍ ବୁକ୍ କରିପାରିବେ ନାହିଁ। ଆଉ ଗୋଟେ ମନରେ ଆପଣଙ୍କର କୋଶ୍ଚିନ୍ ଆସୁଥିବ, ଆଧାର ଯାଞ୍ଚ ହୋଇନଥିବା ଆଇଡି ଗୁଡ଼ିକ କେତେବେଳେ ଟିକେଟ୍ ବୁକ୍ କରିପାରିବେ? ପ୍ରଥମ 15 ମିନିଟ୍ ପରେ ଯେଉଁମାନଙ୍କର ଆଇଡି ଆଧାର ଭେରିଫାଏ ହୋଇନାହିଁ, ସେମାନେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। କିନ୍ତୁ ପ୍ରଥମ 15 ମିନିଟ୍ ଆଧାର ଭେରିଫାଏ ୟୁଜର ଆଇଡିରୁ ହିଁ ଟିକେଟ୍ ବୁକିଂ ହେବ। ଏବେ ଆଉ ଗୋଟେ ବଡ଼ ପଏଣ୍ଟ ଜାଣିବା, ଏହି ପଦକ୍ଷେପ କ'ଣ ପାଇଁ ନିଆଯାଇଛି। ଏହି ବିଷୟରେ ଜଣେ ବରିଷ୍ଠ ରେଳ ଅଧିକାରୀ ବ୍ୟାଖ୍ୟା କରିଛନ୍ତି ଯେ ଅପବ୍ୟବହାରର ପରିମାଣ ବିଷୟରେ ଚିନ୍ତାଜନକ ତଥ୍ୟ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। 2025 ମସିହାରେ ଆଇଆର୍ସିଟିସିର ୟୁଜର ଆଇଡି ବ୍ୟବହାର କରି ଟିକେଟ୍ ବୁକ୍ ହୋଇଥିବା 5796 ଜଣ ଅବୈଧ ଟିକେଟ୍ ଏଜେଣ୍ଟକୁ ଗିରଫ କରାଯାଇଛି। ଏହି ଏଜେଣ୍ଟମାନେ 12.2 କୋଟି ମୂଲ୍ୟର ଫ୍ୟୁଚର ଯାତ୍ରା, ଭବିଷ୍ୟତର ଯାତ୍ରା ଟିକେଟ୍ ସଂଗ୍ରହ କରିଥିଲେ, ଯାହାକୁ ବର୍ତ୍ତମାନ ସିଜ୍ କରାଯାଇଛି। ଏହି ଆକ୍ସନ୍ ଏଇ ଦଲାଲମାନଙ୍କର, ଏଇ ଯେଉଁ ଫ୍ରଡ୍ ମାନଙ୍କର କାମ ପାଇଁ ସରକାର ନେଇଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ଗତ କିଛି ମାସ ମଧ୍ୟରେ 2.5 କୋଟିରୁ ଅଧିକ ସନ୍ଦିଗ୍ଧ ଆଇଆର୍ସିଟିସି ଆକାଉଣ୍ଟକୁ ମଧ୍ୟ ଡିଆକ୍ଟିଭେଟ୍ କରାଯାଇଛି। ଜାନୁଆରୀ ଏବଂ ମେ 2025 ମଧ୍ୟରେ ତତ୍କାଳ ବୁକିଂର ପ୍ରଥମ 5 ମିନିଟ୍ ମଧ୍ୟରେ ପ୍ରାୟ 2.9 ଲକ୍ଷ ସନ୍ଦିଗ୍ଧ ପିଏନ୍ଆର୍ ସୃଷ୍ଟି ହୋଇଥିଲା। ଏତେ ବ୍ୟାପକ ଠକେଇର ଅର୍ଥ ହେଉଛି ପ୍ରକୃତ ଯାତ୍ରୀମାନେ ପ୍ରାୟତଃ ଟିକେଟ୍ ସୁରକ୍ଷିତ କରିପାରିନଥିଲେ। ବିଶେଷ କରି ପିକ୍ ଯାତ୍ରା, ପୂଜାପର୍ବାଣୀ ସିଜିନ୍ ସମୟରେ ତତ୍କାଳ ଯୋଜନା ଅଧୀନରେ ସାଧାରଣ ଜନତା, ସାଧାରଣ ଯାତ୍ରୀଙ୍କୁ ଟିକେଟ୍ ମିଳୁନଥିଲା। ଏହି ପରିବର୍ତ୍ତନ ଗୁଡ଼ିକ କେବଳ ଆଇଆର୍ସିଟିସି ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନ୍ ବୁକିଂ ପାଇଁ ସୀମିତ। ଆପଣ ଅନଲାଇନ୍ ଟିକେଟ୍ ଯେଉଁ ବୁକିଂ କରୁଛନ୍ତି ଘରେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ, ତା ପାଇଁ କେବଳ ଆପ୍ଲିକେବୁଲ୍। ରେଲୱେ ଷ୍ଟେସନରେ ଯେଉଁ ଆପଣ ଅଫଲାଇନ୍ କାଉଣ୍ଟରରେ ଯେଉଁ ଟିକେଟ୍ ବୁକିଂ କରୁଛନ୍ତି, ସେଠାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଥମ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକିଂ କରିବା ପାଇଁ ଏଜେଣ୍ଟମାନଙ୍କୁ ନିଷିଦ୍ଧ କରାଯାଇଛି। ରେଳ ମନ୍ତ୍ରାଳୟ ଦ୍ୱାରା ସମସ୍ତ 17ଟି ରେଳ ଜୋନ୍ ରେଳ ସୂଚନା ପ୍ରଣାଳୀ କେନ୍ଦ୍ର ସିଆର୍ଆଇଏସ୍କୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। 1 ଅକ୍ଟୋବରରୁ ଏହି ରୁଲ୍ ଲାଗୁ ହେବ। ଯଦି ଆପଣଙ୍କର ଆଇଆର୍ସିଟିସି ଆଇଡି ଅଛି, ଆପଣ ଆଧାର ଭେରିଫାଇ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏବେ ବର୍ତ୍ତମାନ ଏଇ ଯେଉଁ ଚେଞ୍ଜ ହୋଇଛି, ଏହାର ଲକ୍ଷ୍ୟ ଏବଂ ନିରନ୍ତର ତଦାରଖ ବିଷୟରେ ଜାଣିବା। ରେଳ ମନ୍ତ୍ରାଳୟ ଗୁରୁତ୍ୱାରୋପ କରିଛି ଯେ ଏହି ପଦକ୍ଷେପ ଟିକେଟିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଅଖଣ୍ଡତା ସୁନିଶ୍ଚିତ କରିବା ପାଇଁ ଏକ ବ୍ୟାପକ ପ୍ରୟାସର ଅଂଶ ଅଟେ। ଅନ୍ୟାନ୍ୟ ଚାଲୁଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ସନ୍ଦିଗ୍ଧ ବୁକିଂ ପଦ୍ଧତି ଚିହ୍ନଟ କରିବା ପାଇଁ ନିୟମିତ ତଥ୍ୟ ବିଶ୍ଳେଷଣ, ଦଲାଲମାନଙ୍କ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ, ବୈଧ ବ୍ୟବହାରକାରୀଙ୍କ ପାଇଁ ନ୍ୟାୟପୂର୍ଣ୍ଣ ପ୍ରବେଶ ଏବଂ ସିଷ୍ଟମ ଗତି ସୁନିଶ୍ଚିତ କରିବା ପାଇଁ ବୈଷୟିକ ଉନ୍ନତିକରଣ, ଏହିସବୁ ପଦକ୍ଷେପ। ଏବେ ଆମେ ମେନ୍ କନକ୍ଲୁଜନ ପଏଣ୍ଟ କି ପଏଣ୍ଟ ବିଷୟରେ ଜାଣିବା। ନୀତି କାର୍ଯ୍ୟକାରୀ ହେବ 1 ଅକ୍ଟୋବର 2025ରୁ, ପ୍ରଯୁଜ୍ୟ କେବଳ ଆଇଆର୍ସିଟିସିର ୱେବସାଇଟ୍ ଏବଂ ଆପ୍ଲିକେସନ ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ, ବିଶେଷ କରି 15 ମିନିଟ୍ ସ୍ଲଟ୍ ଆଧାର ପ୍ରମାଣିତ, ଆଧାର ଭେରିଫାଏ ବ୍ୟବହାରକାରୀଙ୍କ ପାଇଁ। କୌଣସି ପରିବର୍ତ୍ତନ ହୋଇନାହିଁ। ପିଆର୍ଏସ୍ ବୁକିଂ କାଉଣ୍ଟରରେ, ଅଫଲାଇନ୍ କାଉଣ୍ଟରରେ କୌଣସି ରୁଲ୍ ଚେଞ୍ଜ ହୋଇନାହିଁ। ଠିକ୍ ଅଛି, ବୁଝିପାରିଥିବେ ସାଙ୍ଗମାନେ। ଆଜିର ଏଇ ରେଲୱେର up to date current news booking system ବିଷୟରେ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।